ନମସ୍କାର, ଜୟ ସୀତାରାମ। ସୃଷ୍ଟି ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ରଜ ଆଉ 2 ଦିନ ରହିଲା, ତ ଅନେକ ଅନେକ ଶୁଭେଚ୍ଛା। ହାପି ରଜ ଆଡ଼ଭାନ୍ସ ସମସ୍ତଙ୍କୁ। ରଜରେ ବହୁତ ସାରା ମାନେ ଢେର ସାରା ପୁରା ମୌଜ ମଜଲିସ୍ କରନ୍ତୁ ଆଉ ହସଖୁସିରେ ରୁହନ୍ତୁ। ସମ୍ପୂର୍ଣ୍ଣ କଥା କ'ଣ କହିବି, ସମ୍ପୂର୍ଣ୍ଣ ପୁରା 15 ଦିନ ମାସେ କହିଗଲେ ଚଳେ। ମାସେ ହେଲାଣି ରଜ କେବେ ଆସିବ, ରଜ କେବେ ଆସିବ, ଏମିତି ହିଁ ହେଉଛି। 15 ଦିନ ହେବ ଡେଲି ମର୍ଣ୍ଣିଂରୁ ଉଠୁଛି, ତା'ର ରଫ୍ ଖାତାରେ ଗାର ପକାଉଛି, ଆଉ କେତେ ଦିନ ରହିଲା, ଏମିତି ହିଁ ହଇରାଣ କରୁଛି ସମ୍ପୂର୍ଣ୍ଣ। ରଜ କେବେ ଆସିବ, ରଜ କେବେ ଆସିବ, ପୁରା ବସେଇ ଦେଉନି। ଆଉ ଆଜି ମାନେ ଖାତିରେ ଗାର ପକାଇଛି କି ଆଉ 2 ଦିନ ରହିଲା କି ମମି ସଜବାଜେ କେବେ, ମମି ସଜବାଜେ କେବେ, କାଲି ସଜବାଜେ। ଆଉ ତା'ର ଡ୍ରେସ୍ ଆସିଛି ହେରି, ଆଉ ଷ୍ଟେସନାରୀ ଜିନିଷ ଅଳ୍ପ କିଛି ଆସିଛି, ଆଉ ଆସିଲେ ଏକା ଥରେ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖାଇବି ସମ୍ପୂର୍ଣ୍ଣର ଡ୍ରେସ୍। ଆଉ ବାକି ଭିଡ଼ିଓ ଷ୍ଟାର୍ଟ କରିବ, ଆଉ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କିଛି କଥା ହେବା କିଛି। ଆଜି ଗୋଟେ ବହୁତ ଭଲ ଜିନିଷ କହିବି, ଭଲ କଥା କହିବି। କୁହୁକ ନଦୀ ତାରି ଉପରେ ଆଜି କହିବି। ଆମର ଯେଉଁ ଅଭିଶାପ ଗୋଟେ ଜିନିଷ, ମାନେ ଅଭିଶାପ ଉପରେ କଥା କହିବି, ପ୍ରାୟତଃ ଶୁଣିବାକୁ ମିଳୁଛି, ମାନେ ପ୍ରାୟତଃ ଶୁଣୁଛି ମୁଁ କି ମାନେ କିଛି କିଛି ଜାଗାରୁ କି ଘର ଲୋକ ହୁଅନ୍ତୁ କି ବାହାର ଲୋକ ହୁଅନ୍ତୁ, ନିଜ ନିଜ ଘର ଭିତରେ ମାନେ ଅନ୍ୟମାନଙ୍କ ପ୍ରତି ଅଶାନ୍ତି ହେବା, ମାନେ ବହୁତ ସାରା ଅଶାନ୍ତି ସବୁବେଳେ ଗୋଟେ ହେବା ଘର ଲୋକଙ୍କ ଉପରେ, ତା'ପରେ ତାଙ୍କୁ ମାନେ ଅଭିଶାପ ଦେବା, ଏସବୁ ମାନେ ବହୁତ ଜାଗାରେ ଚାଲିଛି। ଘର ହଉ କିମ୍ବା ଘର ଲୋକ ନିଜ ଘର ଲୋକଙ୍କ ଉପରେ ହଉ କି ଘର ଲୋକ ଅନ୍ୟ ବନ୍ଧୁବାନ୍ଧବ ଲୋକମାନଙ୍କ ଉପରେ ହଉ କି ମାନେ ପ୍ରାୟତଃ ଏଇ ଜିନିଷ ନା ମାନେ ବହୁ ଜାଗାରୁ ମୁଁ ଷ୍ଟଡ଼ି କଲାଣି କି ଏସବୁ ଜିନିଷ ଘଟୁଛି କି ମାନେ ମାନେ ଯେକୌଣସି ଲୋକ ଯେକୌଣସି ଲୋକ ଉପରେ, ସେ ଦୂର ହୁଅନ୍ତୁ ପାଖ ହୁଅନ୍ତୁ କି ଘର ହୁଅନ୍ତୁ ବାହାର ହୁଅନ୍ତୁ ଯେକୌଣସି ଲୋକ, କିଛି ମଣିଷ କିଛି ଲୋକ ଥାଆନ୍ତି ମାନେ ଅନ୍ୟମାନଙ୍କ ଉପରେ ବହୁତ ସାରା ଅଶାନ୍ତି ହୁଅନ୍ତି, ତାଙ୍କୁ ଅଭିଶାପ ଦିଅନ୍ତି। ଏଇଟା ଆକ୍ଚୁଆଲି ସତରେ ଭଲ କଥା ନୁହଁ, ଜମା ବି ଭଲ କଥା ନୁହଁ। ମାନେ ଦେଖନ୍ତୁ ଅଶାନ୍ତି ଅଶାନ୍ତି ମାନେ କ'ଣ ପାଇଁ ହେବେ, ସେମାନେ ଯେଉଁମାନେ ଅଶାନ୍ତି ହେଉଛନ୍ତି, ଯେଉଁମାନେ ଗୋଟେ ସବୁବେଳେ ଗୋଟେ ମାନେ ଅଭିଶାପ ଦେଲା ଭଳିଆ କରୁଛନ୍ତି, ସେଇଟା ଭଲ କଥା ନୁହଁ। ସେଇଟା ମାନେ କ'ଣ କହିଲେ, ଜାଣି ରଖିବା ଉଚିତ ଯେ ଜଣଙ୍କ ଉପରେ ଜଣେ ଅଶାନ୍ତି ହେଲେ ଆପଣ ସିନା ଅଶାନ୍ତି ହେଇଯିବେ, ତାଙ୍କ ଅଭିଶାପ ଦେଇଦେବେ, କିନ୍ତୁ ଈଶ୍ୱର ଆପଣଙ୍କୁ ଛାଡ଼ିବେନି, କେବେ ବି ଛାଡ଼ିବେନି। ସିଏ ସବୁ ହିସାବ କରୁଛନ୍ତି, ସେ ସବୁ ହିସାବ ରଖୁଛନ୍ତି, କିଏ କ'ଣ କର୍ମ କରୁଛି ସିଏ ତାକୁ କଷିକି ସିଏ ଫଳ ଦେବେ, ଆମେମାନେ କେହି ନୁହଁ। ଆମେ କାହା ଉପରେ ଅଶାନ୍ତି ହେବା, କାହା ଉପରେ ଅଭିଶାପ ବାଢ଼ିବା, ଏଇଟା ଉଚିତ ନୁହଁ। ମାନେ ବହୁତ ଜନ୍ମ ପରେ ପଶୁ ପକ୍ଷୀ ଜୀବଜନ୍ତୁ ଗଛ ଲତା ଏସବୁ ଜନ୍ମ ପରେ ଆମେ ମଣିଷ ଜନ୍ମ ପାଇଛେ, ସବୁଠାରୁ ଶ୍ରେଷ୍ଠ ଜନ୍ମ ମଣିଷ। ମାନେ କେତେ କଷ୍ଟ କରି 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 କେତେ ଜନ୍ମ ନେଇ ନେଇ ମଣିଷ ଜନ୍ମ ପାଇଛେ, ସେ ମଣିଷ ଜନ୍ମକୁ ଟିକିଏ ସାର୍ଥକ କରନ୍ତୁ।
ଏତେ ଜନ୍ମ ପାଇ ପାଇ ଜୀବଜନ୍ତୁ ପଶୁ ପକ୍ଷୀ ସେ ସବୁ ଜନ୍ମ ପାଇ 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 ବୃକ୍ଷ ଲତା ଆମେ ସବୁ ଜନ୍ମ ପାଇ ପାଇ ଏତେ ମଣିଷ ଜନ୍ମକୁ ଆସିଛି, କିଛି ତ ଭଲ କାମ କରନ୍ତୁ। ଦେଖିବେ ଈଶ୍ୱର ଆପଣଙ୍କ ଉପରେ ନିଶ୍ଚୟ ଆଶୀର୍ବାଦର ବର୍ଷା ନିଶ୍ଚୟ କରିବି। ସେମିତି କରନ୍ତୁନି। ଗୋଟେ କଥା ମନେ ପଡ଼ିଲା, ଏଇ ଆମେ ଯଦି ଅନ୍ୟର ଅମଙ୍ଗଳ ଚିନ୍ତା କରିବା, ଆମର ସେଇ ଲୋକର ଯେତିକି ହେବନି ନିଜ ଉପରେ ବହୁତ ମାତ୍ରାରେ ପଡ଼ିବ। ସେଇଟା ବୁଝି ନିଅନ୍ତୁ, ସେଇଟା ଜାଣିନିଅନ୍ତୁ। ଗୋଟେ କୁହୁକ ନଦୀ, ଗୋଟେ କଥା କହୁଛି ତାରି ଉପରେ, ଗୋଟେ କୁହୁକ ନଦୀ, ଦୁଇ ଭାଇ ଥିଲେ, ବଡ଼ ଭାଇ ସାନ ଭାଇ। ବଡ଼ ଭାଇ ବହୁତ ଭଲ, ସାନ ଭାଇ ଭଲ ନୁହେଁ। ବଡ଼ ଭାଇ ଆଉ ବଡ଼ ଭାଇର ସ୍ତ୍ରୀ ବହୁତ ଉତ୍ତମ ମଣିଷ, ସେମାନେ ସବୁବେଳେ ଭଲ ଚିନ୍ତା କରନ୍ତି, ଭଲ କଥା କୁହନ୍ତି। କିନ୍ତୁ ସାନ ଭାଇ ଆଉ ସାନ ଭାଇ ସ୍ତ୍ରୀ ବହୁତ ଛୁ କୁହନ୍ତି ଖରାପ। ସେମିତି ବଡ଼ ଭାଇ ବି ସେଇ ଦୁଃଖୀ ଆଉ ସାନ ଭାଇ ବି ସେଇ ଦୁଃଖୀ। ଦୁଃଖୀ କହିଲେ ଯେତିକି ତାଙ୍କର କର୍ମ କରନ୍ତି ସେତିକି ଆଣିକି ସୁରୁଖୁରୁରେ ଚଳିଯାଆନ୍ତି ହସଖୁସିରେ। କିନ୍ତୁ ବଡ଼ ଭାଇ ମାନେ ଦିନେ ଗୋଟେ ଜାଗାରେ ପହଞ୍ଚିଛି, ଯେଉଁ ନଦୀ ହେଉଛି କୁହୁକ ନଦୀ। ସେ ଜାଣିବାକୁ ପାଇଛି ଯେ ନଦୀ ହେଉଛି କୁହୁକ ନଦୀ। ତ ସେଇ ନଦୀକି ଯାହା ମାଗିଲେ ସେ ନଦୀ ଦିଏ। ବଡ଼ ଭାଇ କ'ଣ କରେ ନା, ଯେତେବେଳେ ଜାଣିଲା ତ ସେ କୁହୁକ ନଦୀକି ସେ ମାଗିଲା। କ'ଣ ମାଗିଲା? ସବୁ ଭଲ ଭଲ କଥା ମାଗିଲା କି ଦେଶର ମଙ୍ଗଳ ହେଉ, ସମସ୍ତେ ହସଖୁସିରେ ରୁହନ୍ତୁ, କିଛି ଅଭାବ ନ ରହୁ, ମୋ ଦ୍ୱାରା ଯେତିକି ହେବ ସମ୍ଭବ ଦୁଃଖୀ ରଙ୍କି ଜନମାନଙ୍କର ମୁଁ କିଛି ସାହାଯ୍ୟ କଲେ ସେମାନେ ଉପକୃତ ହୁଅନ୍ତୁ, ମୋର ଯେଉଁ ଦୁଃଖଟା ଅଛି ସେସବୁ ଦୂର ହେଉ, ଭଲରେ ରୁହେ, ଏସବୁ ମାଗିଲା। ତ କୁହୁକ ନଦୀ ସବୁଦିନ ଗୋଟେ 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 ସେ ମାଗେ, ପ୍ରତିଦିନ ଏକାବେଳେକି ତ ସବୁ ମାଗି ହୁଏନି, ତ ସବୁଦିନ ସେ ଗୋଟେ ଗୋଟେ କି ମାଗେ। ତ ତା'ର ଧୀରେ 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 ସେ ଯେଉଁ ଗରିବ ଥିଲା ତା'ଠାରୁ ସେ ଉନ୍ନତି ହେଲା, ଉନ୍ନତି କଲା। ତ ସେ ଯେତେବେଳେ ଉନ୍ନତି କଲା, ବଡ଼ ଭାଇ ସାନ ଭାଇ ଆଉ ତା ସ୍ତ୍ରୀ ଚିନ୍ତା କଲେ, କ'ଣ ଏତେ କେଉଁଠୁ ଆଣୁଛି ଏତେ ଧନ ସମ୍ପତ୍ତି, ଧୀରେ ଧୀରେ ଆର ବଢ଼ିବାରେ ଲାଗିଛି, ସବୁ ଭଲ ହେବାରେ ଲାଗିଛି, ଆର କେମିତି କ୍ଷୁର୍ଣ୍ଣ ହୋଇଯାଉ, ସାନ ଭାଇ ଚିନ୍ତା କଲା। ତ ସେ ଲୁଚି ଲୁଚିକି, ବଡ଼ ଭାଇ ଯେତେବେଳେ କୁହୁକ ନଦୀ ପାଖକୁ ଯାଉଥିଲା, ସାନ ଭାଇ କ'ଣ କଲା ନା ଲୁଚି ଲୁଚିକି ସେ ନଦୀ ପାଖକୁ ଗଲା। ଯେତେବେଳେ ବଡ଼ ଭାଇ ମାଗିଲା, ଯେତେବେଳେ ବଡ଼ ଭାଇ ମାଗିଲା କୁହୁକ ନଦୀକି, ସେ ସବୁ ଶୁଣିଦେଇଥିଲା ଆଉ ସବୁ ଜାଣିଦେଇଥିଲା ଯେ କଥା କ'ଣ, ଏ ନଦୀକି ଯାହା ମାଗିଲେ ସେ ନଦୀ ଦେଉଛି। କିନ୍ତୁ ତା ପୂର୍ବରୁ ସେ ଜାଣିନଥିଲା ଯେ ସେ ନଦୀ ସହିତ ତା ବଡ଼ ଭାଇ କ'ଣ କଥା ହେଇଥିଲା। ସେ ନଦୀ କହିଥିଲା, ଭଲ ଜିନିଷ ମାଗିବ ଆଉ ଯେବେ ତୁମେ ଖରାପ ଜିନିଷ ମାଗିବ ସେଇଟା ତୁମ ଉପରେ ପଡ଼ିଯିବ, ତୁମ ଉପରେ ଫଳିଯିବ। ତ ସାନ ଭାଇ କ'ଣ କଲା, ବଡ଼ ଭାଇ ଗଲା ପରେ ସାନ ଭାଇ ସେ ନଦୀ କୂଳକୁ ଗଲା, ସିଏ ମାଗିଲା କି ତା ବଡ଼ ଭାଇର ଅସୁବିଧା ହଉ, ତା'ର ନିଜର ବହୁତ ଅସୁବିଧା ହେଲା, ସେ ମାଗିଲା ପୁଣି କି ତା ବଡ଼ ଭାଇର ସବୁ ଧନ ସମ୍ପତ୍ତି, ଯେତେ ସବୁ ନାଁ ଉପାର୍ଜନ କରିଛି, ଯେତେ ଧନ ଉପାର୍ଜନ କରିଛି ସେସବୁ ମାଟିରେ ମିଶିଯାଉ, ସେ ସବୁ ପୁରା ଇଏ ହେଇଯାଉ, ମାନେ କ'ଣ ସବୁ ଚାଲିଯାଉ। ତା'ପରେ ତାକୁ କିଛି ମିଳିଲାନି, ଖାଇବାକୁ ମିଳିଲାନି, ବହୁତ କଷ୍ଟରେ ବଞ୍ଚିଲା। ମାଗିଲା କି ବଡ଼ ଭାଇର, ବଡ଼ ଭାଇ ପୁରା ମୋ ମୁହଁରୁ କିଛି ଖରାପ କଥା ବାହାର କରେନି, ମୋତେ ଭଲ ଲାଗେନି, ବଡ଼ ଭାଇ
ମାଗିଲା, କହିଲା କି ତା ବଡ଼ ଭାଇ ସବୁଦିନ ପାଇଁ ମାନେ ନିଜ ଶରୀର ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ଅସୁବିଧା ହେଇଯିବ, ଏମିତି ମାଗିଲା। ତ ତା ନିଜର ଗୋଡ଼, ନିଜର ହାତ, ସେସବୁ ଉପରେ ସେ ନିଜେ ହିଁ ମାନେ ଇଏ ହେଇଗଲା, ନିଜେ ହିଁ ଅଚଳ ହେଇଗଲା। ତଥାପି ସେ ମଣିଷ ବୁଝିପାରୁନଥିଲା, ମାଗିଲା କି ତା ବଡ଼ ଭାଇର ଅକାଳ ଅସୁବିଧା ହଉ, ତା ନିଜର ହିଁ ବହୁତ ଅସୁବିଧା ଘଟିଲା। ସେଇ ସବୁ ଜିନିଷ ନା, ଆମେମାନେ କେହି ନୁହଁ, ଆମେ ମଣିଷ, ଆମେ ଈଶ୍ୱରଙ୍କ ସନ୍ତାନ, ଆମେମାନେ କାହିଁ କାହାର ଅମଙ୍ଗଳ ଚିନ୍ତା କରିବା, କାହିଁ କାହାର ଅମଙ୍ଗଳ ଭାବିବା। କର୍ମ ସମସ୍ତେ କରୁଛନ୍ତି, ଯିଏ ଖରାପ କର୍ମ କରୁଛି କହିଲେ ସିଏ ହିସାବ କରିକି ସିଏ ଦେବେ। ଆମେ କହିବା ପାଇଁ, ଅଶାନ୍ତି ହେବା ପାଇଁ, ଅବିଶ୍ୱାସ ବଢ଼ିବା ପାଇଁ କେହି ନୁହଁ, ଆମେ ତ ନିମିତ୍ତ ମାତ୍ର। ତେଣୁକରି ଏସବୁ ଯଦି ମୋର କହିବାର ଅର୍ଥ, ଯଦି ଏମିତି ମଣିଷ ଅଛନ୍ତି ନିଶ୍ଚୟ ପରିବର୍ତ୍ତନ ହେଇଯାଆନ୍ତୁ, ଚେଞ୍ଜ ହେଇଯାଆନ୍ତୁ, ଏସବୁ କରନ୍ତୁନି। ସେଇ ଲୋକର ଅସୁବିଧା ହେବା ପୂର୍ବରୁ ଆପଣଙ୍କର ବହୁତ ଅସୁବିଧା ଘଟିଯିବ। ତେଣୁକରି ଏସବୁଠାରୁ ଟିକେ ଦୂରେଇ ରୁହନ୍ତୁ। ଏବେ ଆମେ ଯିବା ବିଷୟକୁ, କ'ଣ କରିବା, ଉତ୍ତମ ଚରିତ୍ର ଗଠନ ବ୍ୟକ୍ତିଗତ ଓ ପାରିବାରିକ ଜୀବନକୁ ସମୃଦ୍ଧ କରିଥାଏ, ଆଉ କିଛି ସଂଯମତା, ସେ ବିଷୟରେ ପଢ଼ିବା। କାହାଣୀ ଆପଣମାନଙ୍କୁ କେମିତି ଲାଗିଲା କହିବି। ନିଷ୍ଠା, ସଂଯମ, ତ୍ୟାଗ, ସତ୍ୟାନୁସରଣ ଇତ୍ୟାଦି ଉଦ୍ୟମ ନେଇ ନିରବିଚ୍ଛିନ୍ନ ସାଧନା ବଳରେ ମନରେ ଯେଉଁ ପବିତ୍ର ଭାବ ଉଙ୍କି ମାରେ ତାହା ହିଁ ହେଉଛି ଚରିତ୍ର। ଚରିତ୍ର କାହାକୁ କୁହାଯାଏ ନା, ନିଷ୍ଠା, ସଂଯମ, ତ୍ୟାଗ, ସତ୍ୟାନୁସରଣ ଇତ୍ୟାଦି ଉଦ୍ୟମ ନେଇ ନିରବିଚ୍ଛିନ୍ନ ସାଧନା ବଳରେ ମନରେ ଯେଉଁ ପବିତ୍ର ଭାବ ଉଙ୍କି ମାରେ ତାହା ହିଁ ହେଉଛି ଚରିତ୍ର। ବିଶେଷ କରି ଗୁରୁଜନମାନଙ୍କ ପ୍ରତି ମନରେ ସୃଷ୍ଟି ହେଉଥିବା ଭକ୍ତିଭାବ ଓ ଲଘୁଜନଙ୍କ ପ୍ରତି ଅନାବିଳ ସ୍ନେହ ମମତା ଚରିତ୍ର ସଂସ୍କାରର ଅନ୍ୟ ଏକ ଦିଗ। ଭକ୍ତି ବିନା ଚରିତ୍ରରେ ଶ୍ରେଷ୍ଠତା ଆଣିବା ଅସମ୍ଭବ। ଉତ୍ତମ ଚରିତ୍ର ଗଠନ ପାଇଁ, ଉତ୍ତମ ଚରିତ୍ର କେମିତି ତିଆରି କରିବେ, ଗଠନ କରିବେ, ସେଥିପାଇଁ ନିଜର ଶୁଦ୍ଧ ଆଚରଣ, ଆତ୍ମସମ୍ମାନ ଓ କାର୍ଯ୍ୟଶୈଳୀ ଯୋଗୁଁ ଏହା ସହଜରେ ପ୍ରାପ୍ତ ହୋଇଥାଏ। ନିଜେ କ'ଣ କରିବେ ନା, ଉତ୍ତମ ଆଚରଣ କରିବେ, ଆତ୍ମସମ୍ମାନ ଓ କାର୍ଯ୍ୟଶୈଳୀ ଯେଉଁ ଆମେ କାର୍ଯ୍ୟର ଶୈଳୀ, ଏହା ଯୋଗୁଁ ସହଜରେ ପ୍ରାପ୍ତ ହୋଇଥାଏ। ଆଧ୍ୟାତ୍ମିକ ଜୀବନଶୈଳୀ ଉଭୟ ଶରୀର, ମନ ଓ ବିବେକକୁ ପବିତ୍ର କରିଥାଏ। ଆଧ୍ୟାତ୍ମିକ ଜୀବନଶୈଳୀ ଈଶ୍ୱରଙ୍କ ଉପରେ ଯେଉଁ ରହିଛି, ତାକୁ ସେ କ'ଣ ହୁଏ ନା, ଉଭୟ ଶରୀର ଆଉ ମନ ବିବେକକୁ ପବିତ୍ର କରିଥାଏ। ଜାଗ୍ରତ ଆତ୍ମଶକ୍ତିର ସଫଳ ପ୍ରୟୋଗ କରିବା ଦରକାର। ଅହଙ୍କାର, ଅଭିମାନ, ପର ଆପଣା ଭେଦଭାବଠୁ ଦୂରେଇ ଯାଆନ୍ତୁ। ଯଦି ଉତ୍ତମ ଚରିତ୍ର ଗଠନ କରିବେ ତାହେଲେ ଅହଙ୍କାର, ଅଭିମାନ, ପର ଆପଣା ଏସବୁ ଭେଦଭାବ ଠାରୁ ଦୂରେଇ ଯାଆନ୍ତୁ। ଚରିତ୍ରକୁ ରୂପ, ବିଦ୍ୟା ଆଉ ଆଭିଜାତ୍ୟ ସହିତ ତୁଳନା କରନ୍ତୁ ନାହିଁ। ଚରିତ୍ରକୁ ରୂପ ସହିତ କରିବେନି ତୁଳନା, ବିଦ୍ୟା ଆଉ ଆଭିଜାତ୍ୟ ସହିତ ତୁଳନା କରନ୍ତୁ ନାହିଁ। ଚରିତ୍ର ସମ୍ପୂର୍ଣ୍ଣ ଅଲଗା। ଯିଏ ମାନେ ଏଠି ଯେଉଁ କୁହାଯାଇଛି ଯେ ଚରିତ୍ରକୁ ବିଦ୍ୟା ଆଉ ରୂପ ସହିତ ତୁଳନା କରିବେନି, ଚରିତ୍ର ସବୁଠାରୁ ଉପରେ। କଥାରେ ଅଛି, ଥିଲେ ଥାଉ ପଛେ ରୂପ ଗୁଣ ହଜାର, ରୂପ ହଜାର ଚରିତ୍ର ନଥିଲେ ସବୁ ଅସାର। ସେମିତି ରୂପର କିଛି ବି, ଚରିତ୍ର ଠାରୁ ରୂପର କିଛି ବି ମାନେ ଅଧିକ ନୁହଁ ରୂପ ଚରିତ୍ର ଠାରୁ। ଚରିତ୍ର ହେଉଛି ସବୁଠୁ ଶ୍ରେଷ୍ଠ। ଚରିତ୍ର ବିରୋଧୀ କାର୍ଯ୍ୟ କ'ଣ, ଚରିତ୍ର ବିରୋଧୀ କାର୍ଯ୍ୟ କ'ଣ ରହିଛି।
ବାସ୍ତୁବାଦୀ ଚିନ୍ତାଧାରା ଓ ଆତ୍ମକୈନ୍ଦ୍ରିକ ମନୋଭାବ ଉତ୍ତମ ଚରିତ୍ର ସଂସାରରେ ପ୍ରତିବନ୍ଧକ ସାଜିଥାଏ। ବୁଝିପାରୁଥିବେ, ବାସ୍ତୁବାଦୀ ଚିନ୍ତାଧାରା ଆତ୍ମକୈନ୍ଦ୍ରିକ ମନୋଭାବ ଉତ୍ତମ ଚରିତ୍ର ସଂସାରରେ ପ୍ରତିବନ୍ଧକ ସାଜିଥାଏ। ଏଇଟା ତ ସତ କଥା। ସର୍ବଦା ଅର୍ଥ କିମ୍ବା ଅନର୍ଥରେ କାହାରି ଉପରେ ଅଧିକାର ଜାହିର କରିବା ସ୍ୱେଚ୍ଛାଚାରିତା ମନୋବୃତ୍ତିକୁ ବଢ଼େଇଥାଏ। ସବୁବେଳେ କ'ଣ ଅଛନ୍ତି, କିଛି କିଛି ମଣିଷ ଅଛନ୍ତି, କ'ଣ କରିଥାନ୍ତି, କାହା ଉପରେ ଅଧିକାର ଜବରଦସ୍ତି ଜାହିର କରନ୍ତି, ଆଉ ସ୍ୱେଚ୍ଛାଚାରିତା ମନୋବୃତ୍ତିକୁ ବଢ଼େଇଥାଏ। ବିଶେଷ କରି ଆମ ସମାଜରେ ଯାହା ସ୍ୱୀକୃତି ଯୋଗ୍ୟ ନୁହେଁ ସେଭଳି କାମ କରିବା ଅନାବଶ୍ୟକ। ଆମ ସମାଜରେ ଯେଉଁ ଜିନିଷ ସ୍ୱୀକୃତି ନୁହଁ ଆମେ ସେମିତି କାମ କାହିଁ କରିବା, ସେସବୁ କରିବା ଅନାବଶ୍ୟକ। ଏହା ମଧ୍ୟ ଚରିତ୍ରକୁ ପରିମାର୍ଜିତ କରିବା ବଦଳରେ ନିମ୍ନଗାମୀ କରାଇଥାଏ। ଚରିତ୍ର ମନୁଷ୍ୟର ବଡ଼ ସମ୍ପଦ, ସବୁଠାରୁ ସମ୍ପଦ ହେଉଛି ଚରିତ୍ର, ମନୁଷ୍ୟର ବହୁତ ବଡ଼ ସମ୍ପଦ। ସେଥିପାଇଁ ଯଥାର୍ଥରେ କୁହାଯାଇଛି, ଯେଉଁଟା ମୁଁ ପୂର୍ବରୁ କହିଥିଲି, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ବିହୁନି ସବୁ ଅସାର। ଏହି ସମ୍ପଦର ପୂର୍ଣ୍ଣ ସୁରକ୍ଷା ନିଜ ଦ୍ୱାରା କରିବା ଅପରିହାର୍ଯ୍ୟ। ନିଜର ମହତ୍ତ୍ୱ ବୁଝି ନିଜକୁ ସଜାଡ଼ି ନେଲେ ଅନ୍ୟର ଚକ୍ଷୁଶୂଳ ହେବାକୁ ପଡ଼େ ନାହିଁ। ନିଜର ଚରିତ୍ର ବୁଝିକି ତାକୁ ସଜାଡ଼ି ନେବା, ଅନ୍ୟର ଚକ୍ଷୁଶୂଳ ହେବାକୁ ପଡ଼େ ନାହିଁ। ମାନେ ସବୁବେଳେ ଚେଷ୍ଟା କରିବା ଆମର ଯାହା କିଛି ଖରାପ ଗୁଣ ଅଛି ସେସବୁକୁ ଆମେ କେମିତି ବାହାର କରିଦେବା, ଆଉ ଭଲ ଗୁଣ ମାନେ କେମିତି ଭଲ ଗୁଣ କରିବା। ଅନ୍ୟକୁ ସମାଲୋଚନା କରିବା, ଅପବାଦ ନିନ୍ଦା ଦେଇ ଭର୍ସିତ କରିବା, କାହାର ସଫଳତାକୁ ଈର୍ଷା କରିବା ଓ ସେମାନଙ୍କର ପ୍ରଶଂସନୀୟ କାର୍ଯ୍ୟଦକ୍ଷତାକୁ ସମାଲୋଚନା କରିବା ଉଚିତ ନୁହେଁ। ଉତ୍ତେଜିତ ବାର୍ତ୍ତାଳାପ ଓ ଅନଧିକାର ଚର୍ଚ୍ଚା ଏଗୁଡ଼ିକ ସବୁ ସମୟରେ ସମସ୍ତଙ୍କ ପାଇଁ ଗ୍ରହଣଯୋଗ୍ୟ ନୁହେଁ। ସମସ୍ତେ ଏସବୁ ଗ୍ରହଣ କରନ୍ତିନି। ଅତ୍ୟଧିକ ବାର୍ତ୍ତାଳାପ ମାନେ ଉତ୍ତେଜିତ ବାର୍ତ୍ତାଳାପ, ଉତ୍ତେଜିତ ପୁରା ରାଗିକି ପୁରା ଯେମିତି ବାର୍ତ୍ତାଳାପ ସେସବୁ, ତାପରେ ଅନାଧିକାର ଚର୍ଚ୍ଚା, କିଛି ସେ ଚର୍ଚ୍ଚାର ମୂଲ୍ୟ ନଥାଏ, ଏଗୁଡ଼ିକ ସବୁ ସମୟରେ ସମସ୍ତଙ୍କ ପାଇଁ ଗ୍ରହଣଯୋଗ୍ୟ ନୁହେଁ। ବିଷୟ ସରିଲା। ଏଇଠି ତ ଦେଖିଲେ ବହୁତ ବଢ଼ିଆ ବଢ଼ିଆ କଥା ଲେଖା ହେଇଛି, ବୁଝିନେବେ। ଆଉ ଗୋଟି ଗୋଟିକି ଯେତିକି ପାରିଲି ବୁଝେଇଲି, ଗୋଟି ଗୋଟିକି ତ ଆଉ ବୁଝେଇ ହେବନି, ବୁଝିଯିବି। ଆଉ କ'ଣ କହିବି, ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ମୋତେ କହିବି। ଯଦି ଚ୍ୟାନେଲ୍ ଅଛନ୍ତି ତାହେଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ। ଯଦି ଚ୍ୟାନେଲ୍ରେ ନୂଆ ଅଛନ୍ତି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ। ଆଉ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିଦେବେ, ଅଲ୍ ଅପ୍ସନ୍ ଆସିବ ତାକୁ କ୍ଲିକ୍ କରିଦେବେ। ଯାହା ଭିଡ଼ିଓ ମୁଁ ପକାଇବି ଆପଣମାନଙ୍କ ପାଖରେ ପହଞ୍ଚିବ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି ଗୋଟେ ଲାଇକ୍ କରିବି, ଆଉ କମେଣ୍ଟ ଦେବାକୁ ଜମା ଭୁଲିବେନି, କିଛି ନା କିଛି କମେଣ୍ଟ ଦେବେ। ଆଉ ସେ ପର୍ଯ୍ୟନ୍ତ ରହୁଛି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ଆଉ କିଛି ପୁଣି ନୂଆ କଥା ନେଇକି ଆପଣମାନଙ୍କ ପାଖକୁ ଆସିବି। ନମସ୍କାର।